ଦିନେ ସ୍କୁଲରେ ମ୍ୟାଡ଼ାମ୍ ପିଲାମାନଙ୍କୁ ପଚାରିଲେ, "ପିଲେ କୁହ, ତାଜମହଲ କେଉଁଠି ଅଛି?" ସବୁ ପିଲା କହିଲେ, "ମ୍ୟାଡ଼ାମ୍, ତାଜମହଲ ଆଗ୍ରାରେ ଅଛି।" ମ୍ୟାଡ଼ାମ୍ କହିଲେ, "ଭୁଲ ଉତ୍ତର, ତାଜମହଲ ହାଇଦ୍ରାବାଦରେ ଅଛି।" ସବୁ ପିଲା କନଫ୍ୟୁଜ୍ ହେଇଗଲେ ଆଉ ସମସ୍ତେ ନିଜ ନିଜ ମୁହଁକୁ ଅନେଇଲେ ଆଉ ଏଇ କଥା ଯାଇକି ନିଜ ନିଜ ଘରେ କହିଲେ। ତା ପରଦିନ ସବୁ ପିଲାମାନଙ୍କର ବାପା ମା ଏକାଠି ହୋଇକି ହେଡ଼ମାଷ୍ଟର ରୁମ୍ରେ ପହଞ୍ଚିଲେ ଆଉ ହେଡ଼ମାଷ୍ଟରଙ୍କୁ କହିଲେ, "ଆପଣ ମ୍ୟାଡ଼ାମ୍ ତ ଭୁଲ ପଢ଼ଉଛନ୍ତି, ତାଜମହଲ ହାଇଦ୍ରାବାଦରେ ଅଛି ବୋଲି କହୁଛନ୍ତି।" ହେଡ଼ମାଷ୍ଟର ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, "ପ୍ରଥମରେ ତମେ ସମସ୍ତେ ଯାଇକି ଆଗ ପିଲାମାନଙ୍କର ଫିସ୍ ଜମା କର। ଦ୍ୱିତୀୟରେ, ଆପଣମାନଙ୍କୁ 6 ମାସ ହେଲାଣି ଡକା ହେଲେ ବି ଆସୁନଥିଲେ। ତ ଯେପର୍ଯ୍ୟନ୍ତ ଫିସ୍ ଜମା ନ ହେଇଛି, ତାଜମହଲ ତ ଭାଇ ହାଇଦ୍ରାବାଦରେ ହିଁ ରହିବ।" No, no.